ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନାଇବା ମିଠା ଆମ୍ବ ଆଚାର, ତା ବି ବହୁତ ସହଜରେ। ସେଥିପାଇଁ କି କଞ୍ଚା ଆମ୍ବ ମୁଁ ଏଠି ନେଇଛି। ତାକୁ ଆମେ ଏମିତି କାଟି ନେବା। କାଟି ସାରିଲା ପରେ ଭିତରେ ଯେଉଁ କୋଇଲଟା ଥିବ, ତାକୁ ଆମେ ବାହାର କରିନେବା। ଏବେ ସେଥିରେ ଲୁଣ ହଳଦୀ ପକାଇକି ଆକୁ ଆମେ ଘୋଡ଼େଇକି ରଖିନେବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଏଥିରୁ ପାଣି ଛାଡ଼ିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଥିରୁ ପାଣି ବି କେତେ ବାହାରିଛି। ତାପରେ ଆମ୍ବ ଗୁଡ଼ିକୁ ନେଇକି ଆମେ ଖରାରେ ଶୁଖାଇ ନେବା। ଏମିତି ଟାଇପ୍ର ଶୁଖାଇବେ, ବେଶୀ ଖରା ଦେବେନି। 2 ଦିନ ଖରା ଦେଲେ ସେତିକି ସଫିସିଏଣ୍ଟ। ତାପରେ ଖରାରେ ଶୁଖାଇ ସାରିଲା ପରେ ଏବେ ଆମେ ଏଠି ମସଲା ପ୍ରସ୍ତୁତ କରିବା। ଏଠି ମୁଁ କଳା ସୋରିଷ, ଧଳା ସୋରିଷ, ପାନମଧୁରୀ, ଜିରା, ଗୋଟା ଧନିଆ, ମେଥି, ଶୁଖିଲା ଲଙ୍କା ନେଇଛି। ହାତ ସଇଲା ଟାଇପ୍ର ଉଷୁମ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ତାପରେ ଏଠି ମୁଁ ଗୁଡ଼ ନେଇଯାଇଛି। ଗୁଡ଼ ଟିକେ ପାଣି ଦେଇ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ରଖିବା। ଏଠି ଶୁଖିଯାଇଛି ଆମ୍ବ ଆମର। ତାପରେ ଆମେ ସୋରିଷ ତେଲକୁ ମଧ୍ୟ ଗରମ କରି ଥଣ୍ଡା କରି ରଖିନେବା। ଏଠି ଗୁଡ଼ରେ ମୁଁ ଆମ୍ବ ଦେଇଦେଇଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ହେଙ୍ଗୁ ଦେଇଛି। ଏଠି ଜୁଆଣି, କଳା ଜିରା ମଧ୍ୟ ଦେଇଛି। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଆମେ କିଛି ସମୟ ଏମିତି ଫୁଟେଇବା। ତାପରେ ଏଠି ଆମେ ଯେଉଁ ମସଲାଟା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଏଥିରେ ଦେଇନେବା। ମସଲା ଦେଇକି ଆକୁ ଆମେ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ସେଥିରେ ଆମେ ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ଦେଇନେବା। ଏବେ ରେଡ଼ି ହେଇଗଲା ଆମର ମିଠା ଆମ୍ବ ଆଚାର। ଆକୁ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you.